ବଲାଙ୍ଗୀର ଜିଲ୍ଲା ଛେଣ୍ଡିପଦା ବ୍ଲକ ତେବୁଡ଼ୁ ଗାଁର ଅବସରପ୍ରାପ୍ତ ଶିକ୍ଷକ ଗୁଣ୍ଡିଚା ବେହେରା ଓ ତାଙ୍କ ପତ୍ନୀ ପ୍ରମିଳା ବେହେରା ନିଜ ଉଦ୍ୟମ ଓ ପୁଅଙ୍କ ସହଯୋଗରେ ଏକ ମାଛ ଜାଆଁଳା କେନ୍ଦ୍ର ସହ ଫାର୍ମ ହାଉସ୍ କରି ସ୍ଥାନୀୟ ଲୋକଙ୍କୁ ଯୋଗାଇଛନ୍ତି ରୋଜଗାର। ଗୁଣ୍ଡିଚା 2002 ମସିହାରେ ତେବୁଡ଼ ସେବାଶ୍ରମ ସ୍କୁଲରେ 33 ବର୍ଷ ଶିକ୍ଷକତା କରି ଅବସର ଗ୍ରହଣ କରିଥିଲେ। ପାଟକମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ 2002 2007 ପର୍ଯ୍ୟନ୍ତ କାର୍ଯ୍ୟ କଲେ। ପରେ ତେବୁଡ଼ ଜଙ୍ଗଲ ମୌଜାର କୋଡ଼ା ନଳୀରେ 2014 ପ୍ରଥମେ ପଡ଼ିଆ ଜମିରେ ଆମ୍ବ ବଗିଚା ଆରମ୍ଭ କରିଥିଲେ। ଏବେ 7 ଏକର ଜମିରେ ବିଭିନ୍ନ ପ୍ରକାରର 600 ଆମ୍ବ ଗଛ ଲାଗିଛି। ଗତବର୍ଷ ପ୍ରଥମ ଥର ପାଇଁ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆମ୍ବ ବିକ୍ରି କରାଯାଇଥିଲା। ତାପରେ 2020 ପ୍ରଥମେ 2 ପୋଖରୀ କରି ଅନୁଗୁଳର କଙ୍କରେଇ ଓ ତୁରଙ୍ଗରୁ ଜାଆଁଳ ଆଣି ମାଛ ଚାଷ କରିଥିଲେ। ଲାଭ ପାଇଥିଲେ 1,20,000 ଟଙ୍କା। ଏହି ଲାଭ ଧୀରେ ଧୀରେ ବଢ଼ିବାରେ ଲାଗିଛି। 2.5 ଏକର ଜମିରେ 15 ଅଧିକ ପୋଖରୀ ଖୋଳି 7 ପ୍ରକାରର ମାଛ ଚାଷ କରାଯିବା ସହ ଜାଆଁଳ ଉତ୍ପାଦନ କରାଯାଉଛି। ଗତବର୍ଷ 2,00,000 ଟଙ୍କାର ବିଭିନ୍ନ ପ୍ରକାରର ମାଛ ଜାଆଁଳ ବିକ୍ରି କରାଯାଇଥିବା ବେଳେ 4,00,000 ଟଙ୍କାର ମାଛ ବିକ୍ରି କରାଯାଉଛି। ନିଜେ ଭଲ ଲାଭ କରୁଥିବା ବେଳେ ଏ ପରିବାର ସ୍ଥାନୀୟ ଲୋକଙ୍କୁ ଦେଇଛନ୍ତି ରୋଜଗାର। ଚାକିରିରୁ ଅବସର ହେଲା ପରେ ପୁଣି 5 ବର୍ଷ କାଳ ସରପଞ୍ଚ ହେଲି ଆମ ପାଟକୁଣ୍ଡା ଗ୍ରାମ ପଞ୍ଚାୟତରେ। ସରପଞ୍ଚ ହେଲା ପରେ ଆଉ ରାଜନୀତି କରିବା ପାଇଁ ଇଚ୍ଛା ହେଲାନି। ତାପରେ ଘରେ ରହିଲି, ଚିନ୍ତା କଲି କୌଣସି ପ୍ରକାର ଗୋଟେ ଫାର୍ମ ତିଆରି କରିକିରି ଟିକେ ଉନ୍ନତି କରିବି, ଆମ ଲୋକମାନଙ୍କର ମଧ୍ୟ କିଛି ଉନ୍ନତି ହେବ। 2 ପୋଖରୀ ପ୍ରଥମେ ଖୋଳିଲି, 2 ପୋଖରୀରେ ମାଛ ଚାରା ଛାଡ଼ିଲି। ମାଛ ଛାଡ଼ିଲା ପରେ ପୁଣି ଅଧିକ ପୋଖରୀ, ଆହୁରି 13 ପୋଖରୀ 15 ପୋଖରୀ ମୋଟା ଖୋଳା ହେଲା। ଖୋଳା ହେଲା ପରେ ମାଛ ବିକ୍ରି କରିକିରି ମଧ୍ୟ 3,00,000-4,00,000 ଟଙ୍କା ଉପାର୍ଜନ କରିଛି। ତାପରେ କୁକୁଡ଼ା ଏ ବର୍ଷ ଆରମ୍ଭ କରିଛି, କୁକୁଡ଼ା ଫାର୍ମ କରାହେଇଛି। ସେ କୁକୁଡ଼ା ଫାର୍ମରେ ମଧ୍ୟ 3-4 ଶ୍ରମିକ ଲାଗିଛନ୍ତି। ଆଉ ସେ କୁକୁଡ଼ା ଫାର୍ମରୁ ମଧ୍ୟ ବିକିକିରି ଆଉ କିଛି ଲୋକ କେମିତି ଉପକୃତ ହେବେ, ସ୍ୱାବଲମ୍ବନଶୀଳ ହେଇପାରିବେ ଏଇଠି କାମ କରିକିରି, ସେଥିପାଇଁ ମୁଁ ମଧ୍ୟ ଆପଣ ଚେଷ୍ଟା କରୁଛି ଆଉ ମଧ୍ୟ କିଛିଟା ଉନ୍ନତି ମଧ୍ୟ କରିବି। ଖାଲି ବସିରେ ହେଲେ କଲେ ଭଲ ଲାଗିବନି, ସେଥିପାଇଁ ଫାର୍ମ ଗୋଟେ କରିବା ଯେ ଭଲ ଲାଗିବ। ଫାର୍ମରେ ଆମ୍ବ ଗଛ ଆଉ ମାଛ ଛାଡ଼ିଛୁ, ବଡ଼ ମାଛ ଛାଡ଼ିଲୁ, ଗଲା ବର୍ଷ ବିକିଲୁ ଛୋଟ ଯେଉଁ ଚାରା ବିକିଲୁ, ସେଥିରୁ ପାଇଲୁ 3-4 ଲକ୍ଷ। ଫେରେ ଆହୁରି ଟିକେ କିନ୍ତି ଆଗେଇବୁ ବୋଲି ଫେରେ ଆହୁରି ବନ୍ଧ ଖୋଳିଲୁ, 15 ବନ୍ଧ ଖୋଳା ହେଇଛି, ଆହୁରି ମାଛ ଆହୁରି କେମିତି ଉତ୍ପାଦନ ହେବ ବୋଲି ସେଇଟା ପାଇଁ କରୁଛୁ ଆମେ ସମସ୍ତେ। ଆମେ 2 ଆମ୍ବ ଗଛ ଅଛି 600, ଆଉ କୁକୁଡ଼ା ଅଛି, ମାଛ ଜାଆଁଳ ଅଛି, ବଡ଼ ମାଛ ଅଛି, ଆଉ ଏଇଟା ତ ଅଛି। ଆଉ କେତେ ଲୋକ କାମ କରୁଛନ୍ତି? 10-15 କାମ କରୁଛନ୍ତି। ସେ ମାସକୁ ତାଙ୍କର ଦରମା ନେଉଛନ୍ତି, ତାଙ୍କ ପରିବାର ବଞ୍ଚାଉଛନ୍ତି। କିଛି କାମ ନଥିଲା, ସେ ଏଇଠି କାମ କଲାକୁ, ସେ କାମ କଲାକୁ ପାଇଲାକୁ ତାଙ୍କ ପରିବାର ବଞ୍ଚାଉଛନ୍ତି। ଆଉ କେତେ ଖୁସି ଅଛନ୍ତି? ଆମେ ଖୁସି ଅଛୁ। ମୁଁ ଭୁବନେଶ୍ୱର NFFA ବିବ୍ରୋ ବ୍ୟାଙ୍କରେ କାମ କରୁଥିଲି, ମାଛ ଜାଆଁଳ କେନ୍ଦ୍ରରେ ଟ୍ରେନିଂ ନେଇଥିଲି। ସେଠି ମାଛମାନଙ୍କୁ କେମିତି ଚିହ୍ନାଯାଏ ଆଉ କେମିତି ସ୍ପନ୍ରୁ ଅଣ୍ଡାରୁ କେମିତି ମାଛ ବଡ଼ ହୁଏ ସେଗୁଡ଼ାକ ଟ୍ରେନିଂ ଦେଇଥିଲେ। ତାପରେ ଏବେ ମୁଁ ସେଠି ଟ୍ରେନିଂ ସରିଲା ପରେ ଆସି ମୁଁ ତେବୁଡ଼ରେ କାମ କରୁଛି। ଏହି କେନ୍ଦ୍ରରୁ ଉତ୍ପାଦିତ ଜାଆଁଳାକୁ ଛେଣ୍ଡିପଦା ବ୍ଲକ ସମେତ ନାକଟିଦେଉଳ, କିଶୋରନଗର, କଣିହାଁ, ରିୟାମାଳ ଏବଂ ପାଲହଡ଼ା ଆଦି ବ୍ଲକର 100 ପୋଖରୀକୁ ଜାଆଁଳ ଯୋଗାଇ ଦିଆଯାଇଥିଲା। ଚଳିତ ବର୍ଷ 2500 ପୋଖରୀକୁ ଜାଆଁଳ ଯୋଗାଇବା ପାଇଁ ପ୍ରସ୍ତୁତ କରାଯାଉଛି। ଜାଆଁଳ ପ୍ରସ୍ତୁତି ମଧ୍ୟ ଗୋଟିଏ ଓଭରହେଡ୍ ଟ୍ୟାଙ୍କ, ଗୋଟିଏ ବ୍ରିଡିଂ ପୁଲ, 4 ହାଚିଂ ପୁଲ ଏବଂ ଗୋଟିଏ କଲେକ୍ସନ ଚାମ୍ବର ପ୍ରସ୍ତୁତ କରାଯାଇଛି। ଏହି ଜାଆଁଳ ଚାଷ ପାଇଁ 3 ଭୁବନେଶ୍ୱରର NFFBBରେ ତାଲିମ ନେଇ ମତ୍ସ୍ୟ ଉତ୍ପାଦନ କରୁଛନ୍ତି। ପ୍ରତ୍ୟେକ ଦିନ 10 ଅଧିକ ଶ୍ରମିକଙ୍କୁ ଦୈନିକ ରୋଜଗାର ଯୋଗାଉଛନ୍ତି ଏହି ଦମ୍ପତି। ଚୌଦଟି ପୋଖରୀରେ ମାଛ ଜାଆଁଳ ଚାଷ କରାଯାଇଛି। ପ୍ରମିଳା ବେହେରାଙ୍କ ନାମରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ 15 ଲକ୍ଷ ଟଙ୍କା ଋଣ କରି ଚଳିତ ବର୍ଷ 3 ଜାଆଁଳ ଉତ୍ପାଦନ କରିଥିବା ବେଳେ ତାକୁ 1 ଟଙ୍କାରେ ବିକ୍ରି କରିବାର ଆଶା ରଖିଛନ୍ତି। ଏଥିସହିତ 4000 ବର୍ଗ ଫୁଟ୍ର କୁକୁଡ଼ା ଚାଷ ପାଇଁ ଏକ ଘର ତିଆରି କରାଯାଇଛି। ଏହି କୁକୁଡ଼ା ଫାର୍ମରେ 2000 ଉର୍ଦ୍ଧ୍ୱ ସୋନାଲୀ କୁକୁଡ଼ା ଚାଷ କରାଯାଉଛି। ଆମେ ଜାଣିବାର ଏଠି ପ୍ରାୟ 4-5 ହେଲାଣି ସେଇ ମାଛ ଜାଆଁଳ କେନ୍ଦ୍ରଟି ଆରମ୍ଭ କରିଛନ୍ତି। ମାନ୍ୟବର ଶ୍ରୀଯୁକ୍ତ ଗୁଣ୍ଡିଚା ବେହେରା ଆଜି ଆମର ପ୍ରଧାନ ଶିକ୍ଷକ ଥିଲେ। ତାପରେ ସେ 5 ବର୍ଷ ପାଇଁ
ପାଟମୁଣ୍ଡା ପଞ୍ଚାୟତର ସରପଞ୍ଚ ହୋଇଥିଲେ ଏବଂ ତାପରେ ସେ ଏଇ ଜାଁଳ କେନ୍ଦ୍ରଟିକୁ ଆରମ୍ଭ କରିଛନ୍ତି। ଏଥିରେ ପ୍ରାୟ 10-15 ଜଣ ବେକାର ଲୋକ ପ୍ରାୟ ପ୍ରତ୍ୟେକ ଦିନ ଏଠି କାମ କରୁଛନ୍ତି ଏବଂ ସେମାନଙ୍କର ପରିବାରକୁ ସେମାନେ ପୋଷୁଛନ୍ତି ଏବଂ ଏଠି ସିଏ ଯେଉଁ କର୍ମଚାରୀମାନଙ୍କୁ ଲଗାଇଛନ୍ତି ସେମାନେ ସବୁ ତାଲିମ ପ୍ରାପ୍ତ ସେମାନେ ଯୁବକ। ନାନ୍ଦୁଆରୁ ମାଝି ଘର ଦେବୁଡ଼ୁ ଏଠି କାମ କରୁଛୁ ଗୁଞ୍ଚାବଙ୍କର କିଛି କାମ ନ ମିଳିବା ଏଠି କାମ ହେଲା ଏଠି କାମ କରୁଛୁ ଏଠି ଆମେ ଆମ ଗାଁରେ 10 ଜଣ ସବୁ କାମ କରୁଛୁ କିଛି ଆମ ଗାଁରେ କାମ କିଛି ମିଳୁନଥିଲା ଆଜ୍ଞା ଏଠି କାମ କରି ପରିବାର ପୋଷୁଛୁ। କ'ଣ କ'ଣ କାମ କରୁଛୁ? ଆମ୍ବ ଗଛ କୋଷୁଛୁ, କୁକୁଡ଼ା ଫାର୍ମ ଦାନା ଦେଉଛୁ, ମାଛକୁ ଦାନା ଦେଉଛୁ, ବନ୍ଧ ପକୁଡ଼ି ସବୁଆଡ଼େ ବୁଲୁଛୁ, ଘାସ ଫାସ ସବୁ ବାଛୁଛୁ, ଏତିକି କାମ କରୁଛୁ ଆଉ। ବର୍ଷ ସାରା କାମ କରି ଆମ ପରିବାର ଖୁସିରେ ପୋଷୁଛୁ ଏଠି ଆଉ। ଜିଲ୍ଲାରେ ଅନେକ ଶିଳ୍ପ ପ୍ରତିଷ୍ଠାନ ଥିବାବେଳେ ଅବସରପ୍ରାପ୍ତ ଶିକ୍ଷକଙ୍କ ଏ ଛୋଟିଆ ପ୍ରୟାସ ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ ରୋଜଗାରକ୍ଷମ କରିପାରିଛି। ଏହାସହ ଅନ୍ୟମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ ସାଜିଛନ୍ତି। ଅନୁଗୁଳ ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।